ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବ। ପିଲାମାନେ, ଯେଉଁମାନେ ଆଜମିର ସ୍କଲାରସିପ୍ ପକାଇଥିଲେ ଯେ କି ଆପଣମାନଙ୍କର ସେପ୍ଟେମ୍ବର ମାସରେ, ଆପଣମାନଙ୍କର 2025 ସେପ୍ଟେମ୍ବର ମାସରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିଲା ଖୁସିର ଖବର ଯେ କି ଆପଣମାନେ ଜାଣିଥିବେ ଭଲ ଭାବରେ ଯେ କି ଆପଣମାନଙ୍କର ଯେଉଁ ଆଜମି ସ୍କଲାରସିପ୍ଟି କ'ଣ ନା ଦୁଇଥର, ବର୍ଷର ଦୁଇଥର ଆପ୍ଲାଏ ହୁଏ। ଯେ କି ଆପଣମାନଙ୍କ ପାଇଁ ଖୁସିର ଖବର ଯେ କି ଯେଉଁମାନଙ୍କର ଏବେ ବି ରିଜେକ୍ଟ ହୋଇସାରିଛି, ସିଏ ଆଉ ଥରେ ତାକୁ ଆପ୍ଲାଏ କରିପାରିବ। କେମିତି କ'ଣ ଆପ୍ଲାଏ କରିବ, ଆପଣମାନଙ୍କୁ ମୁଁ ଜଣେଇବି ଯେ କି ସିଏ ଫେଜ୍ ଟୁରେ ଆପ୍ଲାଏ କରିପାରିବ। ଆଉ ଯାହାର ଆସିନାହିଁ, ଯେ କି ଆପଣମାନଙ୍କର ଆସିବାର ସମ୍ଭାବନା ବହୁତ କିଛି ଅଛି। ଆପଣମାନେ ନିଶ୍ଚୟ ୱେଟ୍ କରନ୍ତୁ। ମାର୍ଚ୍ଚ ମାସ ସୁଦ୍ଧା ଆପଣମାନଙ୍କର ପଇସା ଆସିଯିବାର ସମ୍ଭାବନା 100ରୁ 90% ଗ୍ୟାରେଣ୍ଟି ଅଛି। ବହୁତ ଜଲ୍ଦି ଆସିଯିବ। ପିଲାମାନେ, ଯେଉଁମାନେ ବି ଆପଣମାନଙ୍କ ରିଜେକ୍ଟ ହୋଇଯାଇଛି, ସେମାନେ ଆଉ ଥରେ ଆପ୍ଲାଏ କରିପାରିବ। ଆପଣମାନେ ଦେଖନ୍ତୁ, ଏଠି ଦେଇସାରିଛି ଆପଣମାନଙ୍କର registration phase two, new round, new application round tour ଯେଉଁ ଆପଣମାନଙ୍କର ଆସିସାରିଛି। ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଆଉ ଥରେ। ଯେଉଁମାନେ ବି ଆପ୍ଲାଏ କରିନଥିଲେ, ସେମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନଙ୍କ, ଆପଣମାନଙ୍କର ରିନ୍ୟୁଆଲ୍ ଆସିଯାଇଛି। ରିନ୍ୟୁଆଲ୍ କେଉଁମାନେ କରିବେ? ଯେଉଁମାନଙ୍କର ଟଙ୍କା ଆସିସାରିଛି, ସେମାନେ କରିପାରିବେ। ଦେଖନ୍ତୁ, ଏ ଯେଉଁ ଆଜମି ସ୍କଲାରସିପ୍ଟି ଦୁଇଥର ବର୍ଷକୁ ଆସେ। ଗୋଟେ ଆସିବ ଆପଣମାନଙ୍କର ଯେ କି ଜାନୁଆରୀ ଡିସେମ୍ବରରୁ ଜାନୁଆରୀ ଫେଜ୍, ଆଉ ଗୋଟେ ଆସିବ କେତେ, ସେପ୍ଟେମ୍ବର ନଭେମ୍ବର ଫେଜ୍। ଯେ କି ବର୍ଷର ଦୁଇଥର ଏ ଫେଜ୍ଟି ଆସେ। ଏଥର ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଇ ଯେଉଁ ଫେଜ୍ଟି ଆସିଛି, ଆପଣମାନେ ଓଡ଼ିଶାରେ ଲାଗୁ ହୋଇନଥିଲା, ଯେ କି ଅଲଗା ଡିଷ୍ଟ୍ରିକ୍ଟରେ ଲାଗୁଥିଲା। କେତେ? ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମଣିପୁର, ମେଘାଳୟ। ତାପରେ ଦେଖନ୍ତୁ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା। ଓଡ଼ିଶା ଯେ କି ଏବେ ଏବେ ଲାଗୁ ହୋଇଛି। ତାପରେ ପଣ୍ଡିଚେରୀ, ରାଜସ୍ଥାନ, ସିକିମ, ତେଲେଙ୍ଗାନା, ଯେ କି ତ୍ରିପୁରା, ଉତ୍ତରପ୍ରଦେଶ ଭଳି, ଉତ୍ତରାଖଣ୍ଡ ଭଳି ବହୁତ କିଛି ଷ୍ଟେଟ୍ରେ ଲାଗୁ ହୋଇସାରିଛି। ଯେ କି ଏଇଟା ବର୍ଷର ଦୁଇଥର। ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଫାର୍ଷ୍ଟ ଷ୍ଟେପ୍ ଆଉ ସେକେଣ୍ଡ ଷ୍ଟେପ୍ରେ ଫର୍ମ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ କି ଆସିବ, ଯେ କି ସେପ୍ଟେମ୍ବର 24-25ରେ ଷ୍ଟାର୍ଟିଂ ହୋଇଥିଲା ୟାର ଫାର୍ଷ୍ଟ ରାଉଣ୍ଡ। 24-25ରେ ଯାହାର ଆସିଥିଲା, ସେମାନେ ପୁଣି ଆପ୍ଲାଏ କଲେ କ'ଣ ନା ସେକେଣ୍ଡ ରାଉଣ୍ଡ ପାଇଁ ଆପ୍ଲାଏ କରିଛନ୍ତି। ଯେ କି ସେକେଣ୍ଡ ରାଉଣ୍ଡ ଦେଖନ୍ତୁ, ଜାନୁଆରୀ ମାସରେ ସେକେଣ୍ଡ ରାଉଣ୍ଡ ଏହାର ଚାଲୁ ହେବ, ଯେ କି ଚାଲୁ ହୋଇସାରିଛି। ଯେ କି ଲାଷ୍ଟ ଡେଟ୍ ଅଛି ଏହାର ଜାନୁଆରୀ 31ରେ ତାର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଏବେ ଏବେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ଖୁସିର ଖବର ଯେ କି ଯେଉଁମାନେ 2025ରେ ଫର୍ମ ଆପ୍ଲାଏ କରିଥିଲେ, ସେପ୍ଟେମ୍ବର ମାସ ସୁଦ୍ଧା ସେମାନଙ୍କର ପଇସା ଚଢ଼ି ସାରିଥିଲା। 2025 ପୁଣି ନଭେମ୍ବର ମାସ ଷ୍ଟାର୍ଟ ହେଲା। ନଭେମ୍ବରରେ ଯେ କି ଆପଣମାନଙ୍କର ଏତେ ପର୍ଯ୍ୟନ୍ତ ଆସିନି ଟଙ୍କା, ଯେ କି ମାର୍ଚ୍ଚ ମାସ ସୁଦ୍ଧା ଟଙ୍କା ଆସିଯିବାର ସମ୍ଭାବନା ଅଛି। ଆପଣମାନେ କେହି ବି ମନ କଷ୍ଟ କରନ୍ତୁ ନାହିଁ। ସେକେଣ୍ଡ ଫେଜ୍ ଯେ କି ଆପଣମାନଙ୍କର ପୁଣି ଆପ୍ଲାଏ ଷ୍ଟାର୍ଟ ହେଲାଣି ରାଉଣ୍ଡ ଟୁ। ରାଉଣ୍ଡ ଟୁ ଦେଖନ୍ତୁ, ଆପଣମାନଙ୍କର ରାଉଣ୍ଡ ୱାନ୍ରେ କେବେ କ'ଣ ପଇସା ଆସିବାର ସମ୍ଭାବନା ଦେଖନ୍ତୁ, ମାର୍ଚ୍ଚ ମାସ ସୁଦ୍ଧା ଆପଣମାନଙ୍କୁ ଜଣେଇଲି। ମାର୍ଚ୍ଚ ମାସ ସୁଦ୍ଧା ଆପଣମାନଙ୍କର ଟଙ୍କା ଆସିଯିବ। ଯେଉଁମାନଙ୍କର ବି ନ ଆସିଛି, ସେମାନେ ମନ କଷ୍ଟ କରିବା କିଛି ବି ଦରକାର ନାହିଁ। ସେମାନଙ୍କର ଆସିଯିବାର ବହୁତ କିଛି ସମ୍ଭାବନା ଅଛି ପିଲାମାନେ। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ କିସ୍ତିଟି ଆସିବ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ କିମ୍ବା ସେକେଣ୍ଡ ଇନଷ୍ଟଲମେଣ୍ଟ, ଯେ କି ଆପଣମାନେ ଏମିତି ହୋଇକି ଆସିବ। ଆପଣମାନେ କଦାପି ବି ଟେନସନ୍ ନେବେନି। ଆପଣମାନଙ୍କ ପାଇଁ ଏ କଥାଟି ବହୁତ ଶୁଭର କଥା। ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି, ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ତାଙ୍କର ପେମେଣ୍ଟ ଚଢ଼ିଯିବ। ଏ କଥା ଭଲ ଭାବରେ ଜାଣିବା ଦରକାର। ଆଉ ଯେଉଁମାନଙ୍କ ରିଜେକ୍ଟ ହୋଇଛି, ସେମାନେ ସେକେଣ୍ଡ ରାଉଣ୍ଡ ପାଇଁ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଯେଉଁ ରିଜେକ୍ଟ ଯେଉଁ ମେସେଜ ଆସିସାରିଛି, ସେମାନେ ସେକେଣ୍ଡ ରାଉଣ୍ଡ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ରାଉଣ୍ଡ ଏବେ ଚାଲୁଅଛି। ଲାଷ୍ଟ ଦେଖନ୍ତୁ, ଲାଷ୍ଟ କେବେ ନା ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ ଲାଷ୍ଟ ଆପଣମାନଙ୍କର କେତେ ନା ଜାନୁଆରୀ, ଯେ କି ଜାନୁଆରୀ 31 ତାରିଖ ଲାଷ୍ଟ। ଭଲ ଭାବରେ ଦେଖନ୍ତୁ, ଜାନୁଆରୀ 31 ତାରିଖ ତାର ଲାଷ୍ଟ ଡେଟ୍ ଅଛି। ଏ କଥା ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେ କି ରିନ୍ୟୁଆଲ୍ କରିବେ। ଆପଣମାନେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ।